ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ କ'ଣ କରିବୁ। ଦିଦି କ'ଣ କରୁଛନ୍ତି ଦେଖିବା। ଦିଦି, ତମେ କ'ଣ କରୁଛ? ବାପା ଗିଲିରି ଫୁଲ ଆଣିଥିଲେ ତ, ସେଇଟା କରିବା ପାଇଁ ମୁଁ ପ୍ରସ୍ତୁତି କରୁଛି ଆଉ। ଓହୋ, ଦିଦି ଏବେ ଗିଲିରି ଫୁଲ କରୁଛନ୍ତି ଆଉ ମୁଁ ବି ଏଠି ଛିଡ଼ା ହେଇଛି। କଦଳୀ ଭଜା କରିବା ବୋଧେ। ମୁଁ କଦଳୀଟା ନହେଲେ କାଟିଦେବି ଆଉ ତମେ ଏଇଟା କରୁ କରୁ ଆଉ, ନା କ'ଣ କହୁଛ? ହଁ। ଆଉ ଘରେ ତ ଆମେ ଦୁଇ ଜଣ ହିଁ ଅଛୁ ଆଉ ବୋଉ ବାପା ତ ଯାଇଛନ୍ତି କେନ୍ଦୁଝର, ଆସିବେ ଟିକେ ଡେରି ହେବ। ସେଥିପାଇଁ ଆମେ ଦୁଇ ଭଉଣୀ ଅଛୁ, ଆରାମସେ ରୋଷେଇ କରୁଛୁ। ଡେରିରେ ତ ଖାଉ ନା, ସେଇଥିପାଇଁ ଆଉ, ନା କ'ଣ ଦିଦି? ହଁ। ମୁଁ ବର୍ତ୍ତମାନ କାଟିଲିଣି କଦଳୀ ଆଉ ଏଟାକୁ ଭଜା ହେବ। ଦିଦି ତ ତାଙ୍କର ସେପଟେ କରୁଛନ୍ତି, ସେଥିପାଇଁ ମୁଁ ଏଟା କରିଦେଉଛି, ନା କ'ଣ ଦିଦି? ହଁ। ପୁପନର ବହୁତ ପ୍ରିୟ କଦଳୀ ଭଜା। ସମସ୍ତେ ପସନ୍ଦ କରୁ, କିନ୍ତୁ ତାର ଟିକେ ଅଧିକ ପସନ୍ଦ। ସେଇଥିପାଇଁ ସିଏ ତାର କଦଳୀ ଭଜା ଡେଲି ଖାଏ। ଯାହା କରିଥିଲେ ବି ସେ କଦଳୀ ଭଜା ନିହାତି ଖାଇବ, ନହେଲେ ସେ କାନ୍ଦିବ, ମୋର କଦଳୀ ଭଜା କୁଆଡ଼େ ଗଲା, ନଥିଲେ କେଉଁଠୁ ଭାଜିବା। ଏମିତି ଆଣିଥାନ୍ତି ସବୁଦିନ ତା ପାଇଁ ଆଉ ପାଇଲେ ମାର୍କେଟରୁ। ବାପା ଖାଇକି ଯାଇଛନ୍ତି ବୋଲି ସେ ବାସନ ଗୁଡ଼ା ରଖିଦେଇଥିଲେ, ତାପରେ ଏଇନା ଧୋଇବା ପାଇଁ ଧୋଇ ଦିଅ ଯାଉଛନ୍ତି। ଦିଦି, ଆଉ ଡେରି ହବ ନହେଲେ। ହଁ। ଧୋଇକି ଆଣି ମୁଁ ଆସିଲେ ଭାଜି ଦେଉଛି କଦଳୀଟାକୁ, ତମେ ଯାଅ ଧୋଇକି ଆସିବ। ମୁଁ କଦଳୀଟା ଭାଜି ଦେଉଛି ଆଉ ଇଏ ଫୁଲ ଗାକ ସିଝେଇ ଦେଇଛି। ଆଗେ ସେଇଟା ସିଝେଇକି ଫୁଲ ଗାକ ତାପରେ କରନ୍ତି, ଶାଗ ଭଳିଆ ଚଲାନ୍ତି। ଏତେ ଜଲ୍ଦି ପଳେଇ ଆସିଲ? ହଁ ଦିଦି, ବହୁତ କମ୍ ନେଇଥିଲି ତ, ସେଇଥିପାଇଁ। ଆଉ ଭଜାଟା ହେଇଗଲାଣି ନା ଦିଦି? ନାଇଁ, ହେଇନି, ବସେଇ ଦେଇଛି। ଦିଦି, ତମେ ରୋଷେଇ କରିଥାଅ, ମୁଁ ଟିକେ ବାଡ଼ି ପଟେ ଦେଖି ଆସେ ଆଉ ଦେଖେଇବି ଆପଣମାନଙ୍କୁ, ଦେଖିବି। ଚାଲନ୍ତୁ ଦେଖିବା କେମିତି ଆମ ବାଡ଼ିରେ କ'ଣ କ'ଣ ଲଗେଇଛୁ। ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ମୁଁ ଯାଉଛି ବାଡ଼ି ପଟେ। ବହୁତ ଦିନ ହେଲା ବ୍ଲଗ୍ କରିନୁ ଆମେ, କାହିଁକିନା ଦିଦିଙ୍କର ଦେହ ଖରାପ ଥିଲା, ସେଇଥିପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ଆମ ବାଡ଼ିରେ କ'ଣ କ'ଣ ହେଇଛି। ଦେଖନ୍ତୁ, ଶାଗ ବୁଣିଛୁ ସମସ୍ତେ ମିଶିକି ଆଉ ବାଇଗଣ ବି ଫଳିଲାଣି। ଚାଲନ୍ତୁ ଦେଖିବା ବାଇଗଣ। ଦେଖନ୍ତୁ, ବାଇଗଣ ବି ଫଳିଲାଣି, କେତେ ବଡ଼ ବଡ଼ ହେଲାଣି। ସବୁ ଗଛ ଗୁଡ଼ାରେ ଆସିଛି ବାଇଗଣ, ଫଳ ଦେଇଛି ବହୁତ, ଫୁଲ ବି ବହୁତ ହେଇଛି ଆଉ ବିଲାତି ବି ବହୁତ ଖାଇସାରିଲୁଣି। ଆଉ ବ୍ଲଗ୍ ତ ଆମେ ବହୁତ ଦିନ ହେଲା କରିନଥିଲୁ। ଦିଦି ବି ତାଙ୍କ ବାପ ଘରକୁ ଯାଇଥିଲେ, ସେଇଥିପାଇଁ ଏକୁଟିଆ ଭଲ ଲାଗୁନଥିଲା କରିବା ପାଇଁ। ଆଉ ଦିଦି ଆସିଲେ, ସେଇଥିପାଇଁ ଆମେ କରୁଛୁ ଆଜି। କାଲି ଦିଦିକି ମୁଁ କହିଲି, ଆଉ ଦିଦି ବ୍ଲଗ୍ କରିବା ନା? ଦିଦି କହିଲେ ହଉ କରିବା। ସେଇଥିପାଇଁ ଆଜି ଆମେ କରୁଛୁ। ଦେଖନ୍ତୁ ବିଲାତି ଗୁଡ଼ା କେମିତି ହେଇଛି। ଗୋଟେ ଗଛରେ ନିହାତି 2-3 କିଲୋ ହେବ ଯେତିକି ହେଇଛି। ଆଉ ବହୁତ ଖାଇସାରିଲୁଣି ବି। ଆଉ ପିଆଜ ଲଗେଇଥିଲେ ବୋଉ ଏଇଠି, ବୋଇତାଳୁ ବି ଫଳିଲାଣି ଦେଖନ୍ତୁ। ଆଉ ଇଏ ହେଉଛି ସପୁରୀ ଗଛ। ମନ୍ଦାର ଗଛଟା ଛେଳି ଗୁଡ଼ା ଖାଇଦେଲେ। ଆମେ ରୁମ୍ରେ ଥିଲାବେଳେ ଦେଖିନଥିଲୁ ତ, ସେଇ ଆସିକି ଖାଇ ଦେଇଛନ୍ତି। ଆଉ ଲଙ୍କା ବି ହେଲାଣି। ଦେଖନ୍ତୁ ଲଙ୍କା ହେଇଛି କେମିତି। ଏଗୁଡ଼ା କଷି ହେଉଛି, ଫୁଲ ହେଉଛି ଲଙ୍କା ଗୁଡ଼ା। ଆଉ ସବୁ ତ ଏମିତି ଫଳ ଫଳ ହେଲାଣି, ବହୁତ ଖାଇ ବି ସାରିଲୁଣି। ସମସ୍ତେ ମିଶିକି କରିଥିଲୁ ଆଉ ଦିଦି ପଳେଇଥିଲେ, ସେଇଥିପାଇଁ ମୋତେ ଆଉ ଇଚ୍ଛା ହେଉନଥିଲା। ଆସିଲେ କରିବା ବୋଲି ଭାବିକି କଲୁ। ପୁପୁନ ଆସିନି, କେତେବେଳେ ଆସିବ କେଜାଣି ସେ। ଆଉ ଏମିତି ସେ କୁଆଡ଼େ ବୁଲି ଯାଇଛି, ବହୁତ ଦିନ ହେଲାଣି ନଥିଲା। ସେ ବି ଯାଇଥିଲା ତ, ସେଇଥିପାଇଁ ସେ କାହିଁ ପଳେଇଛି ତା ସାଙ୍ଗମାନଙ୍କ ସହିତ। ଆଉ ଏମିତି ଦିଦି ସହିତ ଆମେ ରୋଷେଇ ତ କରୁଛୁ। ଦିଦି କ'ଣ କରୁଛନ୍ତି, କ'ଣ ସାରିଲେଣି ଦେଖିବା। ଦିଦି, ବାଇଗଣ ପୋଡ଼େଇଲଣି, କ'ଣ କରିବ? ଭର୍ତ୍ତା କରିକି ଖାଇବା ଆଉ। ଓହୋ, ଦିଦି ବାଇଗଣ ପୋଡ଼େଇଲେଣି। ମୁଁ ଟିକେ ସମୟ ଯାଉ ଯାଉ ଦିଦି କେତେ କାମ ସାରିଦେଲେଣି। ଦେଖନ୍ତୁ ଆପଣମାନେ, କ'ଣ ଏଗୁଡ଼ା ଏମିତି ହେଲାଣି ଦିଦି? ଏମିତି କରାଯାଏ ନା କ'ଣ? ହଁ, ସେଟା ସିଝେଇ ଦିଅନ୍ତି, କଷା ଲାଗେ ନା, ସିଝେଇକି ତାପରେ ଶାଗ ଭଳିଆ ପୋଡ଼ି ବାଇଗଣ ଦେଇକି ଚଲାନ୍ତି ଆଉ। ଓହୋ, ତାହେଲେ ଏତେ କ'ଣ କରନ୍ତି ଆଉ। ଦୁଇ ପ୍ରକାର ସେଟା ମୁଁ ଜାଣିଛି। ଦିଦି ଗୋଟେ ପ୍ରକାର ଜାଣିଛନ୍ତି, ସେଟା ଯୋଉଟା କହିଲେ ଏବେ। ଆଉ ଗୋଟେ ବି ଏମିତି ମସଲା ଦେଇକି ସେଟା କରନ୍ତି। ଆଉ ଏପଟେ କ'ଣ ବସିଛି ଦିଦି? କଦଳୀ ଭଜା ଗୁଡ଼ା ହେଇନି ତ, ସେଥିପାଇଁ ଓହୋ। ଟିକେ ସିଝୁ ବୋଲି ଘୋଡ଼େଇ ଦେଇଛି। ଓହୋ ଦିଦି, ଦେଖନ୍ତୁ ଏବେ ବାଇଗଣ ଛଡ଼ଉଛନ୍ତି ଦିଦି। ଦିଦି, ବାଇଗଣଟା ଭର୍ତ୍ତା କରିବ ନା କ'ଣ? ହଁ। ଆଉ ଦେଇକି ପଖାଳ ଭାତ ଖାଇବ? ହଁ, ପଖାଳ ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଉଛି। ହଁ, ଖରା ବି ହେଉଛି, ଖାଇବା ପାଇଁ ଭଲ ଲାଗିବ। କ'ଣ କ'ଣ ଦେବ ଦିଦି ସେଥିରେ? ଏଥିରେ କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଟିକେ। ହଁ, ଭଲ ଲାଗିବ। ଲାଗିବ ଆଉ। ସେ ସବୁ ଦେଲେ ଭଲ ଲାଗେ। ଦିଦି ପାଣି ପାଇଁ ଯାଇଛନ୍ତି, ଧନିଆ ପତ୍ର ଗୁଡ଼ା ଧୋଇବେ, ସେଇଥିପାଇଁ ଆଣିକି ଆସିଲ ଦିଦି? ହଁ। ଦେଖନ୍ତୁ, ଧୋଉଛନ୍ତି ଦିଦି। ପିଆଜ ଟିକେ ବି ଦେବା, ଭଲ ଲାଗିବ। ତାହେଲେ ସେଇଥିପାଇଁ ଆଣିଛ ପିଆଜଟା? ହଁ। ଓହୋ, ମୁଁ ଭାବୁଥିଲି ଆଉ କ'ଣ କରିବେ ବୋଲି। ପିଆଜ ଟିକେ ଦେଇଦେଲେ ଭଲ ଲାଗିବ। କିଏ ଆସିଛି ନା କ'ଣ? କାହିଁ, କିଏ ଆସିଛନ୍ତି? କେହି ଆସିନାହାନ୍ତି। କେହି ଆସିନାହାନ୍ତି। ଗେଟ୍ଟା ଲଗା ହେଇଛି ତ, ସେଇଥିପାଇଁ ଭାବୁଛନ୍ତି ଦିଦି କିଏ ଆସିଛନ୍ତି କି। ଛୁଆଟା କୁଆଡ଼େ ଗଲା? ଆସିନି ଏପର୍ଯ୍ୟନ୍ତ, କେତେବେଳେ ଆସିବ ସେ? ଆଜି ଖାଇନଥିଲା ଦିଦି, ଜାଣିଛ ନା? ସେ ଖାଇଲାନି ଆଜି, ପିଠା ଜମା ଖାଇନାହିଁ। କ'ଣ ଖାଇଲେ ଟିକେ ତାକୁ ଭଲ ଲାଗିବ, ନହେଲେ ଗ୍ୟାସ୍ ହେଇଯିବ। ଛୋଟ ଛୁଆ କ'ଣ, ବଡ଼ ଛୁଆ କ'ଣ, ସମସ୍ତଙ୍କୁ ଗ୍ୟାସ୍ ହେଇଯାଉଛି। ହୁଁ ହୁଁ ନା, ଆସିବ ତ ସେ। ହଁ, ଦେଖନ୍ତୁ, ଏବେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଦିଦି। ଲାଗୁଛି ଭଲ ଲାଗିବ। ହଁ, କଞ୍ଚା ଲଙ୍କା। ଦିଦି କେମିତି ଚକଟି ସାରିଲେଣି ଦେଖନ୍ତୁ। ଆଉ ମୋତେ ତା ବାସ୍ନାରେ ଆଉ ରହିପାରୁନି, ପଖାଳ ଖାଇବା ପାଇଁ ଇଚ୍ଛା ହେଲାଣି। ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ। ଛୁଆଟା ଆସନ୍ତା ହେଲେ ଖାଆନ୍ତୁ, ଭଲ ଲାଗନ୍ତା। ତାକୁ ଡାକିକି ଆଣିବେ ଦିଦି, ତାପରେ ଖାଇମୁ ଆଉ, ନା କ'ଣ ଦିଦି? ହଁ। ସିଏ ନହେଲେ ଭଲ ଲାଗିବନି ଖାଇବା ପାଇଁ। ସେ ଛୁଆଟା ବାହାରେ ବୁଲୁଥିବ, ଆମେ କ'ଣ ଖାଇପାରିବୁ ନା? ସେଇଥିପାଇଁ ଆଉ। କିନ୍ତୁ ବାସ୍ନାରେ ବହୁତ ଭୋକ ଲାଗିଲାଣି। ମୁଁ ତ ଏଇନା ବହୁତ ଖାଇଦେବି ଭଳିଆ ଲାଗୁଛି, କିନ୍ତୁ ଖାଇପାରିବିନି ଏତେ। ସେମିତି ଖାଇବି ଆଉ। ଦିଦି, ତମକୁ ଭୋକ ଲାଗୁନି କି? ମୁଁ ବା ପ୍ରସ୍ତୁତ କରୁଛି ଖାଇବା ବୋଲି। ତାହେଲେ ମୋତେ ଯାହା ଲାଗିଲାଣି, ତମକୁ ବି ବହୁତ ଜୋରେ ଭୋକ। ହଁ। ହଉ, ଛୁଆଟା ଆସୁ, ଖାଇବା ଆଉ। ଏଇ ବାହାରେ ଖେଳୁଛି, ମୁଁ ଡାକିକି ଆସେ, ସାଙ୍ଗ ହେଇକି ଖାଇବା। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ ପୁରା। ବାଇଗଣ ପୋଡ଼ାକୁ ପଖାଳ ଭାତ ଭାରି ଟେଷ୍ଟ, ସେଇଥିପାଇଁ ଦିଦି କରିଛନ୍ତି। ଦିଦି, ଆଉ କ'ଣ? ଓହୋ, ବଡ଼ି ଟିକେ ଦେଉଛନ୍ତି ତା ଉପରେ, କାହିଁକିନା ଭଲ ଲାଗିବ ସେଇଥିପାଇଁ। ଦେଖନ୍ତୁ ଆପଣମାନେ, ଆପଣମାନେ ବି ସେମିତି କରିକି ଖାଆନ୍ତୁ ନିହାତି, ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଥରେ ଥରେ ଯିଏମାନେ ବି ଖାଇନାହାନ୍ତି, ମୋ ଫ୍ରେଣ୍ଡ ମାନେ, ଥରେ ଥରେ ନିହାତି କରିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣେଇବେ ଦିଦି ଏମିତି ଲାଗୁଛି ବୋଲି, ଆଉ ନିହାତି ଖାଇବେ। ଦିଦି ତାକୁ ଏବେ ବର୍ତ୍ତମାନ ନେଇକି ଆସିଲେଣି। କୋଉଠି ଥିଲା ଦିଦି ସେ? ଏଇ ବାହାରେ ଖେଳୁଥିଲା। ଓହୋ, ସେ ଖେଳୁଥିଲା, ଏବେ ପହଞ୍ଚି ସାରିଛି। ଆମେ ଏବେ ଖାଇବୁ ଆଉ ତାପରେ ଆପଣମାନଙ୍କ ସହିତ କଥା ହେବୁ ଆଉ। ବର୍ତ୍ତମାନ ସେ ଝାଡ଼ୁ କରୁଛନ୍ତି। ବହୁତ ଜୋରେ ପବନ ହେଉଛି ତ, ସେଥିପାଇଁ ଗଛର ସବୁ ପତ୍ର ଗୁଡ଼ା ସବୁ ତଳେ ପଡ଼ିଯାଉଛି ତ, ସେଥିପାଇଁ ସେ ଝାଡ଼ୁ କରିଦେଉଛନ୍ତି ଆଉ। ଦିଦି ବର୍ତ୍ତମାନ କରିବେ, କଢ଼େଇ ବସେଇଲେଣି, ସେଥିରେ ତେଲ ବି ପଡ଼ିଚିନି। ଆଉ କ'ଣ, ପିଆଜ କାଟୁଛ ନା କ'ଣ ଦିଦି? ହଁ, ପିଆଜ ଦେବି। ପିଆଜ ଦେବେ। ଆଉ ତାପରେ କରିବେ। ଏତେ କମ ଗୁଡ଼ା ହେଇଗଲା ଦେଖନ୍ତୁ, ଏତେ ଗୁଡ଼ା ଦେଖାଯାଉଥିଲା ଦିଦି, କ'ଣ ଏତେ କମ ହେଇଗଲା? ଫୁଲ ଗୁଡ଼ା ନା ସିଝିଗଲା ପରେ କମିଗଲା ଆଉ। ଓହୋ, ତାହେଲେ କେଉଁ ଭାବରେ ଦିଦି କରୁଛନ୍ତି ଆଜି ଗିଲିରି ଫୁଲ, ଦେଖିବା। ଆପଣମାନଙ୍କୁ ନିହାତି ଦେଖେଇବୁ ଦିଦି କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଦିଦି ପିଆଜଟା ପକାଉଛନ୍ତି। ଚିଣମିଣ ଚିଣମିଣ କଲାଣି, ଡରରେ ମୁଁ ସେଠୁ ଦୂରେଇ ଗଲିଣି। ଦେଖନ୍ତୁ ଦିଦି କ'ଣ କହୁଛନ୍ତି। ଆଉ ଦିଦି, କେତେବେଳେ ସେଟା ହବ? ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ସବୁ ତ ହେଇସାରିଲାଣି। ପୁପୁନ, କୁଆଡ଼େ ଯାଉଛୁ? କୁଆଡ଼େ ଯାନି, କେହି ନାହାନ୍ତି, ଆସେ। ପୁପୁନ, ପଳେଇ ଆସ ସୁନା। ତାପରେ କ'ଣ ଦେବ ଦିଦି? ବାଇଗଣ ଗୁଡ଼ା ତାପରେ ଦେବି। ଏଠି ବାଇଗଣ ଦିଦି ଇଏ କରୁଛନ୍ତି, ଧୋଉଛନ୍ତି ବୋଧେ ନା କ'ଣ? ହୁଁ। ଧୋଇକି ରଖିଥିଲେ ବୋଧେ, ଆଉ ଥରେ ସେଗୁଡ଼ାକୁ ଛାଙ୍କି ଦେଉଛନ୍ତି। ଦେଖନ୍ତୁ ବାଇଗଣ। ବଡ଼ି ଦିଟା ସେଠି ଭାଜି ଦେଇଥାନ୍ତି। ବର୍ତ୍ତମାନ ଦିଦି କ'ଣ ପକଉଛ? ବାଇଗଣଟା ବି ପକେଇଲେଣି। ତାହେଲେ ସେଥିରେ ବହୁତ ଜିନିଷ ମିଶା ହୁଏ ବୋଧେ। ବଡ଼ି ବି ପକେଇଲ ନା କ'ଣ? ହଁ, ବଡ଼ି ବି ଦେଇଥିଲେ। ବଡ଼ି, ବାଇଗଣ ଆଉ କ'ଣ? ତାପରେ ହେଉଛି ଗେଣ୍ଡୁ ଫୁଲ ଗୁଡ଼ା ପକେଇଦେଲେ। ଦେଖନ୍ତୁ ଆପଣମାନେ, ଆପଣମାନେ ବି ନିହାତି କରିକି ଖାଇବେ ଘରେ, ବହୁତ ଭଲ ଲାଗିବ। ଦିଦିଙ୍କ ହାତ ରୋଷେଇ ତ ବହୁତ ଭଲ ଲାଗେ। ଏଇଟା ବି ତାଙ୍କର ଷ୍ଟାଇଲରେ ହେଉଛି, ଦେଖିବା କେମିତି କରୁଛନ୍ତି। ଟେଷ୍ଟ ପରେ ଆମେ ଆଉ ଯେଉଁ ଭିଡ଼ିଓ କରିବୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିହାତି କହିବୁ। ଆପଣମାନେ ଆମକୁ କମେଣ୍ଟ କଲେ ଆମେ କହିବୁ। ଲୁଣ ଦିଆଗଲା। ସୋରିଷ ବାଟିକି ଦେଇଛ ନା କ'ଣ ଦିଦି? ହଁ, ସୋରିଷ। ସୋରିଷ ବି ଦେଇଛନ୍ତି ଆଉ ସେଟା ସେଇଥିପାଇଁ ଭଲ ଲାଗିବ ବୋଧେ। ଲଙ୍କା ଗୁଣ୍ଡ ଆଣିଲଣି, ଲଙ୍କା ବି ଗୁଣ୍ଡ ଟିକେ ଦେଇ ଦେଉଛନ୍ତି। ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ନା ସେଟା ନୁହଁ? ନା, ହଳଦୀ। ଏଇଟା ମୁଁ ବୋଉ ପାଖରୁ ଶିଖିଛି। ଓହୋ, ଆମ ବୋଉଙ୍କ ପାଖରୁ ଶିଖିଛନ୍ତି, ଆଗରୁ ଶିଖିନଥିଲେ। ଆଉ ଲାଗୁଛି ବହୁତ ଭଲ ଲାଗିବ। ଆଗରୁ ବି କରିଛନ୍ତି, ବହୁତ ଭଲ ଲାଗେ। ଏ ତାଠୁ ଟିକେ ଅଲଗା କରୁଛନ୍ତି, କିନ୍ତୁ ତାଠୁ ଟିକେ ଭଲ ଆଉ ଟିକେ କରୁଛନ୍ତି ତ ସେଇଥିପାଇଁ ଭଲ ଲାଗିବ, ନିହାତି ଭଲ ଲାଗିବ। ଆପଣମାନେ ବି ଘରେ ବସିକି କରନ୍ତୁ ଏସବୁ ଆଣିକି, ଆଉ ତାପରେ ଥରେ ଥରେ ହେଲେ ବି ଖାଇକି ଟେଷ୍ଟଟା ଆମକୁ ଜଣେଇବେ ନିହାତି କମେଣ୍ଟ ଦ୍ୱାରା, ନା କ'ଣ ଦିଦି? ଆମ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ ମାନେ, ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲୁ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ପୁଣି।